ଆଜି ଜଗଜନନୀ ମା ଦୁର୍ଗାଙ୍କର ନବମୀ ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରୋନା କଟକଣା ଭିତରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ମହାମାଈଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ଦୁର୍ଗାପୂଜା। କଟକଣା ଜାରି ହୋଇଥିବା ଯୋଗୁଁ କୌଣସି ମଣ୍ଡପରେ ଭକ୍ତଙ୍କର ଗହଳି ପରିଲକ୍ଷିତ ହେଉନାହିଁ। ଏହି ବର୍ଷ ମଧ୍ୟ ମା ଜଗଜ୍ଜନନୀ ଓ ଭକ୍ତଙ୍କ ମଧ୍ୟରେ କରୋନା ପଚାରି ସାଜିଛି। ତେବେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଏକ ଧ୍ୟାନ ଏକ ମନ ହୋଇ ଦୁର୍ଗା ଦେବୀଙ୍କୁ ଧ୍ୟାନ କରନ୍ତି, କାରଣ କଳ ଦୁର୍ଗା ବିନାୟକ କଳି ଯୁଗରେ ଦୁର୍ଗା ଏବଂ ବିନାୟକ ସତ୍ୟ ଫଳପ୍ରଦ। ଦୁର୍ଗା ଦୁର୍ଗ ଦିନ ଆସିନି, ରାମଚନ୍ଦ୍ର ସତ୍ୟ ଯୁଗରେ ଏହି ପୂଜା ଆରମ୍ଭ କରିଥିଲେ। ଏହି ଶରତ କାଳରେ ପ୍ରକୃତ ଏହି ଦୁର୍ଗା ପୂଜା ବାସନ୍ତିକ ପୂଜା ହୁଏ, କିନ୍ତୁ ରାମ ଯୁଦ୍ଧ ହୋଇଥିଲା ସେ ସମୟରେ ଏହି ପୂଜା ରାମଚନ୍ଦ୍ର କରିଥିଲେ। କାହିଁକି ନା ରାମ ରାବଣଙ୍କର ଅନ୍ତଃପୁରରେ ଚଣ୍ଡୀପାଠ ହେଉଥିଲା, ଯାହାଫଳରେ ଚଣ୍ଡୀ ତୃପ୍ତ ହୋଇ ରାବଣଙ୍କୁ ଯୁଦ୍ଧରେ କୋଳାକତକ ଧରି ପକାଇଲେ। ରାମଚନ୍ଦ୍ର ଦେଖିଲେ ବର୍ତ୍ତମାନ ଦୁର୍ଗା ରାବଣ ଧରିଛନ୍ତି, ବର୍ତ୍ତମାନ ସିଏ ମରିବାର ଆଉ ପ୍ରସ୍ତାବ ନାହିଁ, ତେଣୁ ସିଏ ପୂଜା କଲେ। କ'ଣ ପୂଜା କଲେ ନା 108 ନୀଳୋତ୍ପଳ କହି ଆଣି ଏଇ ଦୁର୍ଗାଙ୍କୁ ପୂଜା କଲେ। ବହୁ ଭକ୍ତ କଟକଣା ଯୋଗୁଁ ଆସିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ କିଛି ଭକ୍ତ ଆସି ମଣ୍ଡପ ବାହାରୁ ଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭକ୍ତ ମାଆଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ କରୋନା କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଛି। କରୋନା ମହାମାରୀ ପାଇଁ ସବୁଠି ନିଡ଼ାମ୍ବର ଭାବେ ମାଆଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବେଗୁନିଆପଡ଼ା ବସ୍ଷ୍ଟାଣ୍ଡ ଓ ହନୁମାନ ବଜାର ପରିବା ମାର୍କେଟରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ। ଦୁଇ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପଣ୍ଡିତଙ୍କର ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ଭକ୍ତିମୟ ହେଉଛି ପୁରା ପରିବେଶ। ଆମ ସହିତ କମିଟିର ସଭ୍ୟ ମଧ୍ୟ ରହିଛନ୍ତି, କମିଟିର ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଚଳିତ ବର୍ଷ ଯେଉଁ କରୋନା କଟକଣାକୁ ଦୃଷ୍ଟିରେ ରଖି କିଭଳି ଭାବେ ପୂଜା ଆୟୋଜନ କରାଯାଉଛି ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ଗ୍ରହଣ କରିବା। କ'ଣ କହିବେ କଟକଣାକୁ, ସରକାରଙ୍କର କରୋନା କଟକଣାକୁ ବଳବତ୍ତର କରାଯାଇଛି ଆଉ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି, ଆଉ ମନ୍ଦିର ଭିତରେ ଜମା ହେବା ପାଇଁ ମଧ୍ୟ ମନା କରାଯାଇଛି, ଗହଳି ନ କରି ଶାନ୍ତି ଶୃଙ୍ଖଳା ଭିତରେ ପୂଜା କେମିତି ସମ୍ପାଦନ ହେବ ସେ ବ୍ୟବସ୍ଥା କରାଯାଇଛି। ଏବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ଗାଇଡ଼ଲାଇନ୍ ଜାରି ହୋଇଛି ସେ ଅନୁସାରେ ବର୍ତ୍ତମାନ ବିନା ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା ମଣ୍ଡପରେ ପୂଜା ଚାଲିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।